କବିତାର ଶୀର୍ଷକ ନାତି ନାତୁଣୀକୁ ଛୁଇଁବା ମନା। ଆଜି ବି ଦିଶୁଛି କେତେ କେତେ ଘରେ ବୋହୂଙ୍କର ଉପଦ୍ରବ, ଶାଶୁ ଶ୍ୱଶୁରଙ୍କୁ ଅବହେଳା କରି କରନ୍ତି ସିଏ ତାଣ୍ଡବ। ଲୋକଙ୍କ ଆଗରେ ବାପା ବୋଉ ଡାକି କେତେ ସମ୍ମାନ ଦେବେ, ଘର ଭିତରରେ ବୁଢା ବୁଢୀ କହି ଉପାସରେ ମାରୁଥିବେ। ଜେଜେ ଜେଜେମା ସରଧାରେ ଟିକେ ଛୁଆଙ୍କୁ କୋଳେଇ ନେବେ, ରଣଚଣ୍ଡୀ ବୋହୂ ଆଖିକୁ ଦେଖିକି ସିଏ ଥରହର ହେବେ। ଶାଶୁ ଶ୍ୱଶୁରଙ୍କ ପାଖକୁ କେବେ ବି ଛାଡେ ନାହିଁ ସିଏ ଛୁଆ, କହିବ ତୁମଠୁ ରୋଗ ଡେଇଁଯିବ ବୁଝ ନାହିଁ ତୁମେ କିଆଁ। ମୋ ପିଲାମାନଙ୍କୁ ଛୁଇଁବ ନାହିଁ ତ ତାଗିଦ କରି କହିବ, ଅପରିଷ୍କାର ତ ତୁମେ ଦୁଇ ଜଣ ଗୋଟେ ଘରେ ରହିଥିବ। ପୁଅ ବି ଚାଲିବ ଭାରିଜା କଥାରେ, ଦେଖିବନି ବାପା ମା, ଟିକିଏ ଟିକିଏ କଥାରେ କହିବ ଦୁହେଁ ତୁମେ ଚାଲିଯା। ଶାଶୁ ଶ୍ୱଶୁରଙ୍କୁ ବାସି ଖାଦ୍ୟ ଦେଇ ନିଜେ ସଜ ଖାଉଥିବ, ଶାଶୁ ଶ୍ୱଶୁରଙ୍କୁ କାମରେ ଲଗାଇ ସିଏ ଗପ ମାରୁଥିବ। ବୟସର ଶେଷେ ବାପା ମା ଦୁହେଁ ହେଉଥିବେ ଛଟପଟ, ନାତି ନାତୁଣୀକୁ ପାଖେ ନ ପାଇକି ପାଉଥିବେ ଖାଲି କଷ୍ଟ। ପୁଅ ବୋହୂ ଯେଉଁ କର୍ମ କରୁଛନ୍ତି ଭୁଲି ଯାଉଛନ୍ତି ସିଏ, ତାଙ୍କରି ସନ୍ତାନ ଫେରସ୍ତ କରିବ ଏକଥା ଅନ୍ୟଥା ନୁହେଁ। ନାତି ନାତୁଣୀଙ୍କ କଅଁଳ ଛୁଆରୁ ତୁମେ କରିଲ ବଞ୍ଚିତ, ତୁମ ବୟସଟି ଗଡ଼ିଯିବ ଯେବେ ଭୋଗିବ ତୁମେ ନିଶ୍ଚିତ। ଶର୍ମିଷ୍ଠା ଭଣିଲା ଦୁଃଖ ବିଷାଦରେ, ଆରେ ହେ ମୂଢ ମଣିଷ, ବାପା ମା ପରା ଚଳନ୍ତି ଦେବତା ବୁଝିପାରିଲନି କିସ। ବାପା ମା ପରା ଚଳନ୍ତି ଦେବତା ବୁଝିପାରିଲନି କିସ, ବୁଝିପାରିଲନି କିସ। ଜୟ ଜଗନ୍ନାଥ। ନମସ୍କାର। ମୁଁ ଶର୍ମିଷ୍ଠା ପଲାଇ।